ଚୈତ୍ର ଦଶହରା ଉପଲକ୍ଷେ ମୁଁ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀ ତାପରେ ନିର୍ବାଚନ କମିଶନରବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି, ଅଭିନନ୍ଦନ ଜଣାଉଛି। ସେମାନଙ୍କର ଘରେ ମାଆ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଘରେ ହସ ଏବଂ ଖୁସିର ଲହରି ଗଢ଼ି ଉଠୁ ଏବଂ ସମସ୍ତଙ୍କର ମଧ୍ୟରେ ଆର୍ଥିକ ଶାରୀରିକ ମାନସିକ କ୍ଷେତ୍ରରେ ଉନ୍ନତି ଆସୁ ଏବଂ ସମସ୍ତେ କେମିତି ଭଲ ରହିବେ ଏହି ଆଶା ରଖୁଛି। ଏବଂ ଆମ ନବରଙ୍ଗପୁର ଜିଲ୍ଲା 30 ବର୍ଷର ଜନ୍ମ ଉପଲକ୍ଷେ ମଧ୍ୟ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ସମସ୍ତଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସମସ୍ତଙ୍କ ଘରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସର୍ବାଙ୍ଗୀନ ଉନ୍ନତି ନବରଙ୍ଗପୁର ଜିଲ୍ଲାର କିଭଳି ହେବ ସେଥିପାଇଁ ଆଗାମୀ ଦିନରେ ମାଆଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି।